ନମସ୍କାର ସାଙ୍ଗମାନେ, ମୁଁ ବୁଲୁ ଭାଇ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ଭଲ ସଚେତନ ଦେବାକୁ ଆସିଛି। ନିଶ୍ଚୟ ଭିଡ଼ିଓକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ବି ଏ ଭୁଲ କରୁଛନ୍ତି କି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ବି ଆପଣ ଏ ଭୁଲ କରୁଛନ୍ତି, ତାହେଲେ ଭାଇ ଆଜିଠୁ ଆପଣମାନେ ଏ ଭୁଲକୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ ଭାଇ, ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ କିଛି ପକ୍ଷୀମାନେ ଅଛନ୍ତି, ଯେଉଁ ପକ୍ଷୀମାନେ ଏଠାକୁ ଆସି ଆରାମରେ ଖାଦ୍ୟ ପାଉଛନ୍ତି ଆଉ ଏ ଖାଦ୍ୟକୁ ଏମାନେ ଅତି ସହଜରେ ବି ପାଉଛନ୍ତି। ଆମ ମନୁଷ୍ୟମାନେ ହିଁ ଏମାନଙ୍କୁ ଏ ଖାଦ୍ୟ ଦେଉଛନ୍ତି। ମନୁଷ୍ୟମାନଙ୍କର ଗୋଟେ ବିଶ୍ୱାସ, ଆସ୍ଥା ଥାଏ, ଯଦି ଆମେ ଏ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବା ତାହେଲେ ମୋ ଭାଇ ଆମର କିଛି ପୁଣ୍ୟ ହେବ। କିନ୍ତୁ ମୋ ଭାଇ, ପୁଣ୍ୟ ନୁହେଁ, ଆପଣମାନେ ପାପ କରୁଛନ୍ତି। ହଁ ଭାଇ, ସତରେ ମୋ କଥା ବୁଝନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିଯିବେ ସତରେ ଆପଣମାନେ ପାପ କରୁଛ ନା ପୁଣ୍ୟ କରୁଛ। ଦେଖନ୍ତୁ ଭାଇ, ଏ ପକ୍ଷୀଟା ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ତ ଉଡ଼ିଗଲେ, କିଛି ପୁଣି ଆସିବେ। ମୁଁ ପଳେଇ ଆସିଲି ତ ଉଡ଼ିଗଲେ, ବୁଝିଲେ ଭାଇ? ଏ ପକ୍ଷୀମାନେ ପାଣିରେ ରୁହନ୍ତି, ପାଣିରେ ରହି ଏମାନେ ସେଠାରେ ବାସ କରନ୍ତି ଏବଂ ସେଠାକାର ଖାଦ୍ୟ ଖାଆନ୍ତି ଏବଂ ସେଠାରେ ହିଁ ଏମାନଙ୍କର ଆଗାମୀ ପିଢ଼ି ଯେମିତି ବଂଶ ବିସ୍ତାର ଏମାନେ ସେଠାରେ କରନ୍ତି। ଦେଖନ୍ତୁ, ଅତି ସହଜରେ ଏମାନଙ୍କୁ ଖାଇବା ମିଳିବା ଦ୍ୱାରା ଏମାନେ ନିଜେ ତ ଆସନ୍ତି ଏବଂ ତାଙ୍କ ସହ ତାଙ୍କ ପିଲାମାନଙ୍କୁ ବି ଧରି ଆସନ୍ତି। ଦେଖନ୍ତୁ ଭାଇ, ପାଣିରେ ରହିବା ଜନ୍ତୁ ଏମାନେ, ପାଣିରେ ଖାଦ୍ୟ ଶିକାର କରି ଖାଇବା ଏମାନଙ୍କର ଅଭ୍ୟାସ ଏବଂ ଏମାନେ ପାଣିରେ ହିଁ ରହି ନିଜର ଯାହା ବି ଯେଉଁ ଟେକ୍ନିକ୍ ଅଛି, ଯେଉଁ ଶିକାର କରିବା ଯେଉଁ ତର ଟେକ୍ନିକ୍ ଅଛି, ଏମାନେ ପାଣିରେ ଦେଖାନ୍ତି। ଏବଂ ଆମେ ଏମାନଙ୍କୁ ଯେମିତି ଅତି ସହଜରେ ଖାଇବା ଦେବା ଦ୍ୱାରା ଏମାନେ ଆସି ଅତି ସହଜରେ ଖାଇବେ, ତାହେଲେ ମୋ ଭାଇ ଏମାନେ ଅଳସୁଆ ହେଉଛନ୍ତି, ସେମିତି ଆଉ ପାଣି ଭିତରକୁ ଯାଇ ସେମିତି ଶିକାର କରିପାରନ୍ତି ନାହିଁ। ଯେକୌଣସି ହେବ ସ୍ୱାଭାବିକ, ଯେକୌଣସି ବି ଲୋକ ଯଦି ଅଳ୍ପ ସହଜରେ ଯେଉଁ ତାଙ୍କୁ ଖାଦ୍ୟ ମିଳିଯିବ, ତାହେଲେ ନିଶ୍ଚୟ ସିଏ ବି କୁଡ଼ିଆ ହେଇଯିବ। ଏମାନେ କାହିଁକି ବା ହେବେନି? ଏମାନେ ବି ହେଉଛନ୍ତି ଏବଂ ଏମାନଙ୍କ ପଛରେ ତାଙ୍କର ପିଲାମାନେ ବି ହେଉଛନ୍ତି। ଭାବନ୍ତୁ, ଆଜି ଏମାନେ ଏଠି ଖାଇ ଖାଇ ଅଳସୁଆ ହେଇଗଲେ ଆଉ ପାଣିରେ ରହିକିରି ପାଣିରେ ଖୋଜିକିରି ଯେଉଁ ମାଛ ଶିକାର କରି ଖାଉଥିଲେ, ସେମାନେ ତାହାକୁ ଭୁଲିଯିବେ, ନିଶ୍ଚୟ ଭୁଲିଯିବେ। କାହିଁକି ନା ଏମାନେ ଏତେ ପରିମାଣରେ ଦିଅନ୍ତି ଖାଦ୍ୟ। ଆପଣ ଦେଖିପାରୁଥିବେ ଯୋଉଟେ ସେଇଠି, ଆପଣ ତଳେ ବି ଦେଖିବେ ସବୁ ଖାଦ୍ୟ ହିଁ। ଭାଇ, ଏତେ ପରିମାଣରେ ଏମାନେ ଖାଦ୍ୟ ଦିଏ, ଅଳସୁଆ ହେଇଯାଆନ୍ତି। ଦେଖିପାରୁଥିବେ କେତେ ଖାଦ୍ୟ। ଯଦି ଏତେ ପରିମାଣରେ ଯଦି ଖାଦ୍ୟ ସେମାନେ ଖାଇବେ, ନିଶ୍ଚୟ ଅଳସୁଆ ହେଇଯିବେ ଏବଂ ଏମାନେ ଯେଉଁ ଶିକାର କରିବାର ଯେଉଁ ଟେକ୍ନିକ୍ ଏମାନେ ଭୁଲି ଯାଆନ୍ତି। ଏହା ସହ ତାଙ୍କର ପିଲାମାନେ ବି ଭୁଲି ଯାଆନ୍ତି। ଭାବନ୍ତୁ କି ଆପଣମାନେ ଏଠାରେ ସବୁଦିନ ଖାଇବା ଦେଉଛନ୍ତି, ଯଦି ଆପଣ ହଠାତ୍ କିନା ଖାଇବା ଦେବା ବନ୍ଦ କରିଦେବେ କିଛି ଲୋକ, ତାହେଲେ ଏମାନଙ୍କର ଅବସ୍ଥା କ'ଣ ହେବେ? ପୁଣି ପାଣିରେ ଯିବେ, ପୁଣି ପାଣିରେ ସେ ଶିକାର କରିବାର ଆଉ ଟେକ୍ନିକ୍ ତାଙ୍କ ପାଖରେ ଆଉ ନଥିବ। ଏହାଦ୍ୱାରା ସେମାନେ ଭାଇ ଜଣେ ଜଣେ ବହୁତ ଦିନ ପରେ ମରିଯିବେ, ନିଶ୍ଚୟ ମରିଯିବେ। କାହିଁକିନା ସେମାନେ ସେ ଟେକ୍ନିକ୍ ହିଁ ଭୁଲି ଯାଇଥିବେ ଏବଂ ସେମାନଙ୍କର ପିଲାମାନଙ୍କୁ ବି ଭୁଲି ଯାଇଥିବେ, ସେମାନଙ୍କୁ ବି ଶିଖେଇ ନଥିବେ। କାହିଁକିନା ଖାଦ୍ୟ ଯଦି ଏଠାରେ ଏମିତି ମିଳୁଛି, ତାହେଲେ ମୋ ଭାଇ କାହିଁକି ସେ ଟେକ୍ନିକ୍ ସେମାନେ ତାଙ୍କୁ ଶିଖେଇବେ? ସହଜରେ ଖାଦ୍ୟ ମିଳୁଛି। ଭାବନ୍ତୁ କି ଆପଣଙ୍କୁ ପୁଣ୍ୟ ମିଳୁଛି, ଆପଣ ସଦାବେଳେ ଏମାନଙ୍କୁ ଏମିତି ଖାଇବା ଦେଇପାରିବେ। ଭାବନ୍ତୁ, ଏଠାରେ କିଛି ପ୍ରକାର ବାତ୍ୟା ଆସିଲା, ପବନ ଆସିଲା, ଏହାଦ୍ୱାରା ଏ ପକ୍ଷୀ ଏ ଯେଉଁ ଅଞ୍ଚଳରେ ଯେତିକି ବାସ କରୁଛନ୍ତି ସମସ୍ତେ ଉଡ଼ିକିରି ଅନ୍ୟ ଜାଗାକୁ ପଳେଇଲେ। ପବନରେ ପଳାନ୍ତି ଭାଇ, ବାତ୍ୟା ହେଲେ ସମସ୍ତେ ଜାଗା ପରିବର୍ତ୍ତନ କରିଦିଅନ୍ତି। ଆଉ ଏମାନେ ଯେଉଁ ସେ ଜାଗାକୁ ଯିବେ, ସେଠାରେ ତ ଏମାନେ ଏମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଏତେ ଲୋକ ତ ନଥିବେ ନା। ସେତେବେଳେ କ'ଣ କରିବେ? ସେ ଟେକ୍ନିକ୍ ସେମାନଙ୍କୁ ଆଉ କାମ ଦେବନି। ସେମାନେ ଆଉ ସେତେ ଶିକାର କରିପାରିବେନି ଯେମିତି ଆଗେ ଶିକାର କରୁଥିଲେ। କାହିଁକି ନା ଆପଣଙ୍କ ଦ୍ୱାରା ଦେଇ ଦେଇ ଖାଇବା ସେମାନେ ପୁରା କୁଡ଼ିଆ ହେଇଯାଇଥିବେ। ଆଉ କୁଆଡ଼େ ସେମାନେ ସେ ଟେକ୍ନିକ୍ ଶିଖିବେ? ଆଉ ତାଙ୍କ ପିଲାମାନେ ବି ତ ଭୁଲି ଯାଇଥିବେ। ଏହାଦ୍ୱାରା ଭାଇ ସେମାନେ ନିଶ୍ଚୟ ସେଠାରେ ମରିଯିବେ ଏବଂ ତାଙ୍କର ବଂଶ ନିଶ୍ଚୟ ନିପାତ ହେବ। ହେବ କି ନାହିଁ ଭାଇ କହିଲ? ତାହେଲେ ଏବେ ମୋତେ କୁହନ୍ତୁ, ଆପଣ ଏସବୁ ଦେଇକିରି କ'ଣ ଭାଇ ଆପଣ ପାପ କରୁଛନ୍ତି ନା ପୁଣ୍ୟ କରୁଛନ୍ତି? ଯଦି ମନରେ ପୁଣ୍ୟ କରୁଛନ୍ତି ବୋଲେ ଭାବୁଛ, ତାହେଲେ ଭାଇ ସମ୍ପୂର୍ଣ୍ଣ ଭୁଲ, ଆପଣ ପାପ ହିଁ କରୁଛନ୍ତି। ସେମାନେ ନିଜର ଖାଦ୍ୟ ନିଜେ ଖାଇପାରନ୍ତି, ନିଜେ ଖୋଜିପାରନ୍ତି। ଆପଣଙ୍କୁ ଏ ପୁଣ୍ୟ ଆଶାରେ ଆପଣ ତାଙ୍କୁ ଏମିତି ମରଣ ମୁହଁକୁ ଠେଲି ଦେଉଛନ୍ତି। ଯଦି ଆପଣଙ୍କର ପୁଣ୍ୟ କରିବାର ଏତେ ଇଚ୍ଛା, ତାହେଲେ ମୋ ଭାଇ ଭଲ କର୍ମ କରନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏ ପକ୍ଷୀମାନେ ଯାହାକୁ ଦରକାର ଆପଣ ତାହାକୁ ସାହାଯ୍ୟ କରନ୍ତୁ। ଏମିତି ଅନାସରେ ଆପଣ ସାହାଯ୍ୟ କରି ଏତେ ଏତେ ଦେଇ ମୋ ଭାଇ ସେମାନଙ୍କୁ ମରଣ ମୁଖକୁ ଟାଣନ୍ତୁ ନାହିଁ ଆଉ ନିଜେ ପାପ କର୍ମ କରନ୍ତୁ ନାହିଁ। ଦୁଃଖୀ ଦଇଙ୍କୁ ଦିଅନ୍ତୁ। ବହୁତ ଲୋକ ଅଛନ୍ତି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଦିଅନ୍ତୁ। କାହିଁକି ଆପଣ ଏତେ ବର୍ବାଦ? ସେ ଦେଖିପାରୁଥିବେ ଆପଣ, ସେ ଯେଉଁ ପକ୍ଷୀ ଦେଖନ୍ତୁ, ଦେଖନ୍ତୁ ଏ ଯେଉଁ ପକ୍ଷୀ। ଆରେ ଏ ଆପଣ ଜାଣିପାରୁଥିବେ ଯେଉଁ ପ୍ରକାର ଯେଉଁ ଖାଦ୍ୟ ଏବେ ବର୍ତ୍ତମାନ ଯେଉଁ ରାସାୟନିକ ଯୁଗରେ ଆମେ ମରିଯାଉଛେ, ଏ ପକ୍ଷୀ ଯାକ ଏ ଖାଦ୍ୟ ଖାଇଲେ ଆଉ କେତେ ଦିନ ବଞ୍ଚିବେ? ସେମାନଙ୍କ ନ୍ୟାଚୁରାଲ୍ ଖାଦ୍ୟ ଖାଇବା କଥା। ଆପଣମାନଙ୍କ ଯୋଗୁଁ ସେମାନଙ୍କୁ ନୂଆ ନୂଆ ବିମାର, ନୂଆ ନୂଆ ରୋଗରେ ପୀଡ଼ିତ ହେବେ ଏବଂ ନିଶ୍ଚୟ ଏମାନଙ୍କର ବଂଶ ଦିନେ ନିପାତ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା ଏବଂ କଥାଟି କେମିତି ଲାଗିଲା ଏବଂ ପାପ କରୁଛ ନା ପୁଣ୍ୟ କରୁଛ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ବୁଲୁ ଭାଇ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର ଭାଇ।